ଆପଣ କେବେ ଭାବିଛନ୍ତି କି କିଛି ଲୋକ ସବୁବେଳେ ଆଗକୁ ବଢ଼ନ୍ତି ଏବଂ କିଛି ଲୋକ ସବୁବେଳେ ଅନ୍ୟମାନଙ୍କ ବିଷୟରେ କଥା ହେବାରେ ଅଟକି ରହିଯାନ୍ତି? କାରଣ ସରଳ, ମହାନ ବ୍ୟକ୍ତି ଆଇଡିଆ ଉପରେ କଥା ହୁଏ, ସାଧାରଣ ବ୍ୟକ୍ତି ଘଟଣା ଉପରେ ଏବଂ ଛୋଟ ବ୍ୟକ୍ତି ଲୋକଙ୍କ ଉପରେ କଥା ହୁଏ। ଆଜି ଆପଣ କେଉଁ ଶ୍ରେଣୀରେ ଅଛନ୍ତି? ଯେଉଁ ବ୍ୟକ୍ତି ନିଜ ସମୟକୁ ଆଇଡିଆ, ନୂଆ ଚିନ୍ତା ଓ ସମାଧାନ ଉପରେ ଖର୍ଚ୍ଚ କରନ୍ତି ସେମାନେ ଆଗକୁ ବଢ଼ନ୍ତି। ସେମାନେ ସମସ୍ୟାକୁ ଦେଖି ଭୟ ପାଆନ୍ତି ନାହିଁ, ବରଂ ସେଠାରୁ ସୁଯୋଗ ଖୋଜନ୍ତି। ମହାନ ବ୍ୟକ୍ତି ନିଜକୁ ନିରନ୍ତର ଉନ୍ନତ କରିବାରେ ବ୍ୟସ୍ତ ରହେ। ସାଧାରଣ ବ୍ୟକ୍ତି ଘଟଣା ବିଷୟରେ କଥା ହୁଏ, କ'ଣ ଘଟିଲା, କ'ଣ ଘଟୁଛି, କ'ଣ ଘଟିବ। ଏହା ଭୁଲ ନୁହେଁ, କିନ୍ତୁ ଏହା ଜୀବନକୁ ଆଗକୁ ନେଇଯାଏ ନାହିଁ। ଏଥିରେ ଲୋକ ଦର୍ଶକ ହୋଇ ରହିଯାଏ, ସ୍ରଷ୍ଟା ହୋଇପାରେ ନାହିଁ। କିନ୍ତୁ ଛୋଟ ବ୍ୟକ୍ତି ସବୁବେଳେ ଲୋକଙ୍କ ବିଷୟରେ ଚର୍ଚ୍ଚା କରେ। କିଏ କ'ଣ କହିଲା, କିଏ କ'ଣ କଲା, କିଏ କେମିତି ଅଛି। ଏହି ପ୍ରକାର ଚିନ୍ତା ଆମର ଶକ୍ତି, ସମୟ ଓ ଶାନ୍ତିକୁ ନଷ୍ଟ କରେ। ଆସନ୍ତୁ ନିଷ୍ପତ୍ତି ନେବା, ଲୋକଙ୍କୁ ନୁହେଁ ଆଇଡିଆକୁ ଆଲୋଚନା କରିବା। ଗସିପ୍ ନୁହେଁ, ବିକାଶକୁ ପସନ୍ଦ କରିବା। ଯେଉଁଦିନ ଆପଣଙ୍କ ଚିନ୍ତା ଉଚ୍ଚ ହେବ, ସେଦିନ ଆପଣଙ୍କ ଜୀବନ ମଧ୍ୟ ଉଚ୍ଚତାକୁ ପହଞ୍ଚିବ।